ପଛୁଆ ଅଞ୍ଚଳର ଆଗୁଆନାରେ ଧୂପକାଠି ଦେଇଛି ସ୍ୱାବଲମ୍ବୀ ହେବାର ରାସ୍ତା। ସଫଳ ବ୍ୟବସାୟୀ ପାଲଟିଛନ୍ତି ମହିଳା। ସ୍ୱଳ୍ପ ପୁଞ୍ଜି ବିନିଯୋଗ କରାଇଛି ରୋଜଗାରକ୍ଷମ। ପଛୁଆ ତଥା ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ରୋଜଗାର ପାଇଁ ବିଶେଷ ଉପାୟ ନଥାଏ। ପୁରୁଷମାନେ ଜେଣେ ତେଣେ ପ୍ରକାରରେ ରୋଜଗାରକ୍ଷମ ହୋଇସାରିଥିବା ବେଳେ ମହିଳାଙ୍କୁ ରୋଜଗାର ମିଳିବା ପାଇଁ ଜିଲ୍ଲାରେ ନାହିଁ ବିଶେଷ ସୁଯୋଗ। ଏଭଳି ପରିସ୍ଥିତିରେ ଏହି ପଛୁଆ ଜିଲ୍ଲାର କିଛି ମହିଳା ନିଜସ୍ୱ ପ୍ରଚେଷ୍ଟାରେ ଧୂପକାଠି ପ୍ରସ୍ତୁତ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଘର କାମ ସାରି ଏରଣ୍ଡି ବନ୍ଧୁ ନେଇ ମହିଳାମାନେ ଦିନ ତମାମ ପରିଶ୍ରମ କରି ବେଶ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର ଆଦିବାସୀ ବହୁଳ ମାଥିଲି ଅଞ୍ଚଳର। ପ୍ରଥମେ କିଛି ମହିଳା ଏକତ୍ରିତ ହୋଇ ମହିଳା ସ୍ୱୟଂସହାୟକ ଗୋଷ୍ଠୀ କରି ନିଜସ୍ୱ ଉଦ୍ୟମରେ ଧୂପକାଠି ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଜ ଅଞ୍ଚଳରେ ସେଭଳି କୌଣସି ବଡ଼ ଧରଣର ଶିଳ୍ପ ପ୍ରତିଷ୍ଠା ନଥିବା ବେଳେ ଏମାନେ ବାହାର ସ୍ଥାନରୁ ଧୂପକାଠି ତିଆରି କରିବା ପାଇଁ ସମସ୍ତ ପଦାର୍ଥ ଆଣି ଧୂପକାଠି ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ଦିନରେ 7-8 ଘଣ୍ଟା ପରିଶ୍ରମ କରି ପ୍ରସ୍ତୁତ କରୁଥିବା ଧୂପକାଠି ବର୍ତ୍ତମାନ ଏହି ମହିଳାମାନଙ୍କୁ କରିଛି ରୋଜଗାରକ୍ଷମ। ଆଦିବାସୀ ଗାଁଟିଟା ଏଠି ଇନକମର କିଛି ନାହିଁ ମହିଳାମାନଙ୍କ ପାଇଁ। ଏଠି ଆମେ ଧୂପକାଠି ମେସିନ୍ 7 ମିଶିକି ଆଣିଛୁ, ଆଉ ସେଇଟା ବନେଇକି ଆମେ ମାର୍କେଟରେ ବିକ୍ରି କରିକିନା ଆମ ଘର ଚଳଉଛୁ। ସେଇଥିପାଇଁ ଆମେ ନିଜେ ଏଇଟା କରୁଛୁ ଧୂପକାଠି, ଆମେ ଯେ ଆଣିକିନା ମାର୍କେଟରେ ବିକ୍ରି କରି ଆମ ଘର ଚଳଉଛୁ। ହଁ, 5 ଗ୍ରୁପ୍ କରିକି କିଛି ଧୂପକାଠି ହାତରେ କରିକି ବଜାରକୁ ଛାଡ଼ୁଥିଲୁ। ବଜାରକୁ ଛାଡ଼ିଲା ପରେ ଯେତିକି ପଇସା ଇନକମ୍ ହେଲା ସେଥିରେ ହାତରୁ ପଇସା ଦେଇକି ମିଶା ସେଥିରୁ ମିଶାଇକି ଗୋଟେ ମେସିନ୍ କିଣିଲୁ। ମେସିନ୍ କିଣିଲା ପରେ ବଜାରରେ ଛାଡ଼ୁଥିଲୁ, ଧୂପକାଠି କରି ଛାଡ଼ୁଥିଲୁ। ଏବେ ଯଦି ସରକାର କିଛି ତାଙ୍କ ତରଫରୁ ଆମକୁ ସାହାଯ୍ୟ କରନ୍ତେ, ଆମେ ଟିକେ ଆଉ ଟିକେ ଧୂପକାଠି ଅଧିକ ପରିମାଣରେ ବିକିକି ବଜାରକୁ ଛାଡ଼ନ୍ତୁ, ଟିକେ ଇନକମ୍ କରନ୍ତୁ ଆଉ। ନିଜସ୍ୱ ଉଦ୍ୟମରେ ପଛୁଆ ଅଞ୍ଚଳରେ ଏହି ଆଗୁଆ ମହିଳାମାନେ ସ୍ୱଳ୍ପ ପୁଞ୍ଜି ବିନିଯୋଗରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କିନ୍ତୁ ଏହି ମହିଳାମାନଙ୍କୁ ମିଳୁନି କୌଣସି ସରକାରୀ ପ୍ରୋତ୍ସାହନ, ଫଳରେ ଏମାନେ ପରିଶ୍ରମ କରୁଛନ୍ତି ସତ, କିନ୍ତୁ ଆଶାନୁରୂପକ ନିଜ ବ୍ୟବସାୟ କରିପାରୁନାହାନ୍ତି। ସରକାରୀ ସ୍ତରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା ପ୍ରଣୟନ ହୋଇଥିବା ବେଳେ କିନ୍ତୁ ଏମାନଙ୍କୁ ମିଳିନି କୌଣସି ସାହାଯ୍ୟ। ଯଦି କୌଣସି ସରକାରୀ ସହାୟତା ଏହି ମହିଳାମାନଙ୍କୁ ମିଳିପାରନ୍ତା, ତେବେ ଏମାନେ ଆହୁରି ମହିଳା ରୋଜଗାରକ୍ଷମ ହୋଇପାରନ୍ତେ। ହାତରେ ତିଆରି କରୁଥିଲୁ, ତାପରେ ଆମେ ମେସିନ୍ ପେଡ଼ଲିଂ ମେସିନ୍ଟେ ଆଣିଲୁ। ଆଣି ଆମେ ତାକୁ ଯାହା ଇଏ ପ୍ୟାକିଂ କରି ମାର୍କେଟରେ ବିକ୍ରି କଲୁ, ତାହିଁରୁ ଯାହା 2 ପଇସା ମିଳୁଛି ତାହା ଘର ଚଳାଇବାରେ ଘରକୁ ସାହାଯ୍ୟ କରୁଛୁ। ଆମକୁ ଯଦି ଜିଲ୍ଲା ପ୍ରଶାସନ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା, ତାହେଲେ ଅଧିକ ତିଆରି କରି ଟିକେ ଭଲ ବିକ୍ରି କରିକି 2 ପଇସା ଆଦାୟ କରିଥାନ୍ତୁ। ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ସମସ୍ତ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛି ଯେ କିଛି ଆଗକୁ ଯାଇପାରିବେ ବୋଲି। ତ ଆଜି ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ପଇସାରେ ନିଜ ପକେଟ୍ ମନିରୁ ତାଙ୍କେ କିଛି ଧୂପକାଠି ବନାଉଛନ୍ତି। ତ SHG ମାଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ସରକାର ସହାୟତା କରୁଛି, ଲୋନ୍ ଆକାରରେ କି ଅନ୍ୟ କୌଣସି ସୁବିଧାରେ ବି ତାଙ୍କେ ସୁବିଧା ପାଉଛନ୍ତି। ତ ସେଇ ହିସାବରେ ସରକାରଙ୍କୁ କିଛି ତାଙ୍କେ ସହାୟତା ମାଗିଛନ୍ତି, କିଛି ସରକାର ଥ୍ରୋରୁ ପାଇବେ ବୋଲେ ତାଙ୍କେ ଆଉ ଟିକେ ଆଗକୁ ଯାଇପାରିବେ ବୋଲି ମୋର ବିଶ୍ୱାସ ରହିଛି। ଘରର ଚାରିକାନ୍ଥ ମଧ୍ୟରେ ବନ୍ଧା ହୋଇ ରହୁଥିବା ମହିଳାମାନେ ଆଜି ଅନେକ କ୍ଷେତ୍ରରେ ନିଜକୁ ଅଗ୍ରସର କରିଛନ୍ତି। ସମାଜରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ମାଥିଲି ଅଞ୍ଚଳର ଏହି ମହିଳାମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ନାରୀ ଯେ କେବଳ ଘରର ଚାରିକାନ୍ଥ ମଧ୍ୟରେ ବନ୍ଧା ହୋଇ ରହିବ ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ଏହି ଆଦିବାସୀ ମହିଳା। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।